ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ପୋଲିସ ଏକ ମାଙ୍ଗାରେ ଚୋରାଚାଲାଣକାରୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ବଡ଼ବିଲ୍ ଉପକଣ୍ଠରେ ଅବସ୍ଥିତ ସର୍ପଦା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ମାଙ୍ଗାରେ ଉତ୍ତୋଳନ କରି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିଲା ଏହି ଗ୍ୟାଙ୍ଗ। ଗତକାଲି ରାତିରେ ସେହି ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲା ବଡ଼ବିଲ୍ ପୋଲିସ। ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣ ମାଫିଆଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଏକ ମାଙ୍ଗାନିଜ୍ ବୋଝେଇ ଟ୍ରକ୍ ଜବତ କରିବା ସହ ମାଫିଆମାନଙ୍କ ଦ୍ୱାରା ବ୍ୟବହୃତ ଏକ ବୋଲେରୋକୁ ଜବତ କରିଛି ପୋଲିସ। ଟ୍ରକ୍ରେ ପ୍ରାୟ 20 ଟନ୍ ମାଙ୍ଗାନିଜ୍ ବୋଝେଇ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ମାଫିଆମାନେ ହେଉଛନ୍ତି ଭେଟେରାନ୍ ମାଫିଆ MD ଫିରୋଜ, MD ରଫିକ, ସୟମ ଅନସାରୀ, ବାଦଲ ପାତ୍ର ଓ କ୍ଷୀରୋଦ ବୁଲୁରି। ଏମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଏମାନଙ୍କ ନାମରେ ଖଣିଜ ଚୋରି କେସ୍ ରହିଛି। ଅତ୍ୟନ୍ତ ସତର୍କତାର ସହ ନକଲି ଟିପି ଓ ଚାଲାଣ ସବୁ ତିଆରି କରି ଏଭଳି କାରବାର ଚାଲିଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି।